ମଙ୍ଗଳ ଗ୍ରହ, ଦ ରେଡ୍ ପ୍ଲାନେଟ୍, ଆମ ପୃଥିବୀର ସବୁଠାରୁ ନିକଟତମ ପଡ଼ୋଶୀ, ଯାହା ବିଷୟରେ ଜାଣିବା ପାଇଁ ରାଷ୍ଟ୍ର ମଧ୍ୟରେ ପ୍ରୟାସ ଜାରି। ଆଜିଠାରୁ ପ୍ରାୟ 400 ବର୍ଷ ପୂର୍ବରୁ, ମାନେ 1600 ଖ୍ରୀଷ୍ଟାବ୍ଦର ସାହିତ୍ୟରେ ମଙ୍ଗଳ ଗ୍ରହକୁ ଦ୍ୱିତୀୟ ପୃଥିବୀ ବୋଲି କୁହାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କ ନିଆଯାଇଥିବା ଅଭୂତପୂର୍ବ ପଦକ୍ଷେପ ଗୁଡ଼ିକକୁ ଦେଖିଲେ ସେହି ଦାବିଗୁଡ଼ିକ ସତ୍ୟ ପ୍ରମାଣିତ ହୁଏ। ତେବେ ମଙ୍ଗଳ ଗ୍ରହକୁ କାହିଁକି ଦ୍ୱିତୀୟ ପୃଥିବୀ ବୋଲି କୁହାଯାଇଛି? କ'ଣ ମଣିଷମାନେ ଏହି ଲାଲି ଗ୍ରହକୁ ନୀଳ ଗ୍ରହରେ ପରିଣତ କରିପାରିବେ? ମଣିଷମାନେ ଯଦି ମଙ୍ଗଳ ଗ୍ରହରେ ପହଞ୍ଚି ପାରିଲେ, ତେବେ ସେଠାକାର କେମିତିକା ପରିସ୍ଥିତି ସବୁ ସାମ୍ନା କରିବାକୁ ପଡ଼ିବ? କେମିତିକା ଘର ନିର୍ମାଣ କରିବାକୁ ପଡ଼ିବ? କ'ଣ ହେବାକୁ ଯାଉଛି 2030ରେ ଏବଂ କ'ଣ ସତରେ ପୃଥିବୀରେ ଜୀବନ ମଙ୍ଗଳ ଗ୍ରହରୁ ଆସିଛି? ଜାଣିବା ଆଜିର ଏହି ଭିଡ଼ିଓରେ। ମଙ୍ଗଳ ଗ୍ରହରେ ମାନବ ସଭ୍ୟତା ସ୍ଥାପନ କରିବା ପାଇଁ 1971 ମସିହାରେ ସୋଭିଏତ ୟୁନିୟନ ମାର୍ସ 2 ଓ ମାର୍ସ 3 ନାମକ ଦୁଇଟି ରୋଭରକୁ ମଙ୍ଗଳ ଗ୍ରହକୁ ପଠାଇଥିଲା। କିନ୍ତୁ ମଙ୍ଗଳ ଗ୍ରହର ଭୂମି କିମ୍ବା ସର୍ଫେସ୍ ପର୍ଯ୍ୟନ୍ତ ପହଞ୍ଚିବାର କିଛି ସେକେଣ୍ଡ ମଧ୍ୟରେ ଏହି ରୋଭର ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ଏହି ମିଶନ ସଫଳ ହୋଇପାରିନଥିଲା। କିନ୍ତୁ ପୁଣି 1976 ମସିହାରେ ଭାଇକିଂ 1 ନାମକ ଏକ ଲ୍ୟାଣ୍ଡରକୁ ନାସା ମଙ୍ଗଳ ଗ୍ରହର ସର୍ଫେସ୍ରେ ସଫଳତାପୂର୍ବକ ଅବତରଣ କରିପାରିଥିଲା ଏବଂ ଏହା ହିଁ ମଙ୍ଗଳ ଗ୍ରହର ପ୍ରଥମ ସ୍ୱଚ୍ଛ ପ୍ରତିଛବି ଆମ ପାଖକୁ ପଠାଇଥିଲା। ତାପରେ ପୁଣି 1997 ମସିହାରେ ନାସା ମାର୍ସ ପାଥ୍ ଫାଇଣ୍ଡର ଲ୍ୟାଣ୍ଡର ଓ ସଜରିୟନ୍ ରୋଭରକୁ ମଙ୍ଗଳ ଗ୍ରହକୁ ପଠାଇଥିଲା। ଏହି ରୋଭର ଗୁଡ଼ିକ ମଙ୍ଗଳ ଗ୍ରହରେ କେବଳ ଓହ୍ଲାଇ ନଥିଲା, ବରଂ ସେଠାରେ ଚଲାବୁଲା କରିବାରେ ମଧ୍ୟ ସକ୍ଷମ ହୋଇପାରିଥିଲା। ତାପରେ ନାସା ସ୍ପିରିଟ୍ ଏବଂ ଅପରଚ୍ୟୁନିଟି ନାମକ ଆହୁରି ଦୁଇଟି ଅତ୍ୟାଧୁନିକ ରୋଭରକୁ ମଙ୍ଗଳ ଗ୍ରହକୁ ପଠାଇଥିଲା। ନାସାର ଏହି ମିଶନ କେବଳ 90 ଦିନର ଥିଲା, କିନ୍ତୁ ମଙ୍ଗଳ ଗ୍ରହରେ ପୃଥିବୀ ତୁଳନାରେ ଅତ୍ୟଧିକ ପବନ ବହୁଥିବା ଯୋଗୁଁ ଏହି ରୋଭର ଦେହରେ ଜମା ହେଉଥିବା ସମସ୍ତ ଧୂଳିଗୁଡ଼ିକ ଆପେ ଆପେ ସଫା ହୋଇଯାଉଥିଲା। ଫଳରେ ଏହି ରୋଭର ଦେହରେ ଲାଗିଥିବା ସୋଲର ପ୍ୟାନେଲ ଗୁଡ଼ିକ ଠିକ୍ ଭାବରେ କାମ କରିପାରୁଥିଲା କିମ୍ବା ଚାର୍ଜ ହୋଇପାରୁଥିଲା, ଯେଉଁଥିପାଇଁ 90 ଦିନର ଏହି ମିଶନ ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ଚାଲିପାରିଥିଲା। ତାପରେ ନାସା ଯେଉଁ ରୋଭରଟିକୁ ମଙ୍ଗଳ ଗ୍ରହକୁ ପଠାଇଥିଲା, ତାର ନାଁ ହେଉଛି କ୍ୟୁରିସିଟି। ଏଥିରେ ସୋଲର ପ୍ୟାନେଲ ବଦଳରେ ନ୍ୟୁକ୍ଲିୟର ଜେନେରେଟର ବ୍ୟବହାର କରାଯାଇଥିଲା ଏବଂ ଏହା ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ବୁଲିପାରିଥିଲା। ସ୍ପିରିଟ୍, ଅପରଚ୍ୟୁନିଟି ଏବଂ କ୍ୟୁରିସିଟି ମଙ୍ଗଳ ଗ୍ରହର ପ୍ରାୟ 41 କିଲୋମିଟର ପଥ ଅତିକ୍ରମଣ କରିଥିଲେ ଏବଂ ଯେଉଁ ସବୁ ତଥ୍ୟ ମାନବ ସଭ୍ୟତାକୁ ଦେଇଥିଲେ, ତାହା ଥିଲା ଅମୂଲ୍ୟ, କାହିଁକିନା ପାଇଥିବା ତଥ୍ୟରୁ ମାନବ ସଭ୍ୟତା ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ବୋଲି ବୁଝିପାରିଲା। ତେବେ ମଣିଷମାନଙ୍କ ପାଇଁ ମଙ୍ଗଳ ଗ୍ରହରେ ରହିବା ଅସମ୍ଭବ ତ ନୁହେଁ, କିନ୍ତୁ ଏତେ ସହଜ ବି ନୁହେଁ, କାହିଁକିନା ମଙ୍ଗଳ ଗ୍ରହକୁ ଗୋଟିଏ ବିଚିତ୍ର ମରୁଭୂମି ବୋଲି କୁହାଯାଏ। ଏଠାରେ ପାଣି ତ ଅଛି, କିନ୍ତୁ ତାହା ନର୍ଥ ପୁଲ୍ ଏବଂ ସାଉଥ୍ ପୁଲ୍ ମଝିରେ ବରଫ ଆକାରରେ ଜମା ହୋଇ ରହିଛି। ମଙ୍ଗଳ ଗ୍ରହର ହାରାହାରି ତାପମାତ୍ରା -55 ଡିଗ୍ରୀ ସେଲସିୟସ୍। ମଙ୍ଗଳ ଗ୍ରହର ନିମ୍ନତମ ତାପମାତ୍ରା -153 ଡିଗ୍ରୀ ସେଲସିୟସ୍ ଏବଂ ମଙ୍ଗଳ ଗ୍ରହର ଉଚ୍ଚତମ ତାପମାତ୍ରା କେବଳ 20 ଡିଗ୍ରୀ ସେଲସିୟସ୍। ମଙ୍ଗଳ ଗ୍ରହର ପବନରେ ଆମେ ନିଶ୍ୱାସ ନେଇପାରିବାନି, କାହିଁକିନା ଏହାର ଆଟମସ୍ଫିୟରରେ କେବଳ 0.21% ଅକ୍ସିଜେନ୍ ରହିଛି, ଯାହା ପୃଥିବୀ ତୁଳନାରେ ବହୁତ କମ୍। କିନ୍ତୁ ହଁ, ମଙ୍ଗଳ ଗ୍ରହରେ ଏକ ପ୍ରକାର ଆୟନ ରହିଛି, ଯେଉଁଥିରେ କେବଳ ଗୋଟିଏ କ୍ଲୋରିନ୍ ଆଟମ୍ ଏବଂ ଚାରୋଟି ଅକ୍ସିଜେନ୍ର ଆଟମ୍ ମିଳିଥାଏ। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଅକ୍ସିଜେନ୍ର ଆଟମ୍କୁ ଅଲଗା କରାଯାଇପାରିବ ଏବଂ ତାକୁ ପ୍ରୟୋଗରେ ନିଆଯାଇପାରିବ। ମଙ୍ଗଳ ଗ୍ରହରେ ରେଡ଼ିଏସନ୍ର ମଧ୍ୟ ବିପଦ ରହିଛି, କାହିଁକିନା ମଙ୍ଗଳ ଗ୍ରହରେ ଆମ ପୃଥିବୀ ପରିକା ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ। ଯଦି କୌଣସି ବ୍ୟକ୍ତି ମଙ୍ଗଳ ଗ୍ରହରେ ଅଧିକ ସମୟ ରୁହେ, ତେବେ ତାକୁ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ବଢ଼ିଯାଏ। ତେବେ ମଙ୍ଗଳ ଗ୍ରହରେ ରେଡ଼ିଏସନ୍ରୁ ବଞ୍ଚିବା ପାଇଁ ଆମେ ଏକ ପ୍ରକାର କବଜ ତିଆରି କରି ରହିପାରିବା, ଯାହା ଆଜିର 3D printing ଜରିଆରେ ସମ୍ଭବ ହୋଇପାରିବ ବୋଲି ବୈଜ୍ଞାନିକମାନଙ୍କ ବିଶ୍ୱାସ ରହିଛି। ମଙ୍ଗଳ ଗ୍ରହରୁ ଜୀବନ ଆମ ପୃଥିବୀକୁ ଆସିଛି, ଏହା ଏକ ବିବାଦୀୟ ବିଷୟ, କିନ୍ତୁ ସମ୍ଭାବନାକୁ କେବେ ହେଲେ ମିଛ ସାବ୍ୟସ୍ତ କରିହେବ ନାହିଁ, କାହିଁକିନା ଆମେ ଏହି ପୃଥିବୀରେ ଏମିତି କିଛି ଖଣ୍ଡ ମଧ୍ୟ ପାଇଛୁ, ଯାହା ମଙ୍ଗଳ ଗ୍ରହର ହେଇପାରେ। ବୈଜ୍ଞାନିକମାନଙ୍କ ଅନୁସାରେ କରୋଡ଼ କରୋଡ଼ ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ହୋଇପାରିଥିଲା, କିନ୍ତୁ ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେବା ସହିତ ମଙ୍ଗଳ ଗ୍ରହରେ ଜୀବନ ମଧ୍ୟ ସମାପ୍ତ ହୋଇଗଲା। ଏକ ଥିଓରି ଅନୁଯାୟୀ ପ୍ରାୟ 4 ବିଲିୟନ ବର୍ଷ ପୂର୍ବରୁ ପ୍ଲୁଟୋ ଆକୃତିର କୌଣସି ଅଜଣା ଗ୍ରହ ବା ଉପଗ୍ରହ ମଙ୍ଗଳ ଗ୍ରହ ସହିତ ଧକ୍କା ହେଇଥିଲା, ଯେଉଁଥିପାଇଁ ମଙ୍ଗଳ ଗ୍ରହର ମ୍ୟାଗ୍ନେଟିକ୍ ସ୍ପିୟର ଭାରି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ବା ରେଡ଼ିଏସନ୍ ମଙ୍ଗଳ ଗ୍ରହର ଆଟମସ୍ଫିୟରରେ ପଶି ଆସିଥିଲା ଏବଂ ମଙ୍ଗଳ ଗ୍ରହରେ ଜୀବନ ସମାପ୍ତ ହେବାର କାରଣ ପାଲଟିଥିଲା। ମ୍ୟାଗ୍ନେଟିକ୍ ସ୍ପିୟର ନଥିବା ଯୋଗୁଁ ଏହାର ଆଟମସ୍ଫିୟର ଓ ଇକୋସିଷ୍ଟମ୍ ଅନ୍ତରୀକ୍ଷକୁ ଉଡ଼ି ଯାଇଥିଲା। ଆଜିର ଦିନରେ କିଛି ସରକାରୀ ଓ ବେସରକାରୀ ସଂସ୍ଥା ମଙ୍ଗଳ ଗ୍ରହକୁ ଯିବା ପାଇଁ ଯୋଜନା କରୁଅଛନ୍ତି। ସେଥିମଧ୍ୟରୁ ନାସା ଏବଂ ସ୍ପେସ୍ ଏକ୍ସ ଅନ୍ୟତମ। ନାସାର ଏକ ଘୋଷଣା ଅନୁଯାୟୀ, ଆଗାମୀ 30 ବର୍ଷ ମଧ୍ୟରେ ନାସା କିଛି ମହାକାଶ ଯାତ୍ରୀଙ୍କ ସହିତ ମଙ୍ଗଳ ଗ୍ରହରେ ପହଞ୍ଚିବ। ଏହି ଘୋଷଣା ଶୁଣିବା ପରେ ଇଲନ୍ ମସ୍କ ଏମିତି ଏକ ଘୋଷଣା କରିଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସ୍ପେସ୍ ଏକ୍ସର ମାଲିକ ଇଲନ୍ ମସ୍କଙ୍କ କହିବା ଅନୁଯାୟୀ, ସ୍ପେସ୍ ଏକ୍ସ ଏମିତି ଏକ ମହାକାଶ ଯାନ ମଙ୍ଗଳ ଗ୍ରହକୁ ପଠାଇବାକୁ ଯାଉଛି, ଯେଉଁଥିରେ ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ 100 ଜଣ ମଣିଷ ମଙ୍ଗଳ ଗ୍ରହକୁ ଯାଇପାରିବେ। ଏହି ମହାକାଶ ଯାନ ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଚାଲିଛି। ଏହି ଘୋଷଣା ଅନୁଯାୟୀ ମାନବ ସଭ୍ୟତା 2030 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ପାଦ ଦେବାକୁ ଯାଉଛି। ଏହି ମିଶନ ଅନୁଯାୟୀ ଯେଉଁ ମଣିଷମାନେ ମଙ୍ଗଳ ଗ୍ରହକୁ ଯିବେ, ସେମାନେ ମଙ୍ଗଳ ଗ୍ରହରେ କିଛି ଦିନ ବୁଲାବୁଲି କରି ପୃଥିବୀକୁ ଫେରି ଆସିବେ ନାହିଁ, ବରଂ ସେଠାରେ ରହି ଲକ୍ଷ ଲକ୍ଷ ଲୋକମାନଙ୍କ ରହିବା ଉପଯୋଗୀ ଘର ତିଆରି କରିବାରେ ସାହାଯ୍ୟ କରିବେ। ଏହି ଆନିମେସନ୍ ଜରିଆରେ ଆପଣ ବୁଝିପାରିବେ କେମିତି ପ୍ରଥମେ ଗୋଟିଏ ସ୍ପେସସିପ୍କୁ ଏକ ରକେଟ୍ ବୁଷ୍ଟର ସାହାଯ୍ୟରେ ପୃଥିବୀର ଅର୍ବିଟକୁ ପଠାଯିବ ଏବଂ ସେହି ରକେଟ୍ ବୁଷ୍ଟର ପୁଣି ଥରେ ପୃଥିବୀକୁ ଫେରି ଆସିବ, ଯେଉଁଥିରେ ଏକ ଫ୍ୟୁଲ୍ ଟ୍ୟାଙ୍କକୁ ଯୁକ୍ତ କରାଯିବ, ଯାହାକୁ ପୁଣି ସେହି ରକେଟ୍ ବୁଷ୍ଟର ମୁଖ୍ୟ ସ୍ପେସସିପ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେବ ଏବଂ ପର୍ୟାପ୍ତ ଇନ୍ଧନ ସାହାଯ୍ୟରେ କେବଳ 4 ମାସ ମଧ୍ୟରେ ଏହି ସ୍ପେସସିପ୍ ମଙ୍ଗଳ ଗ୍ରହରେ ପହଞ୍ଚିଯିବ ଏବଂ ଏମିତି ଭାବରେ ଆମେ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବା। ଏହି ମିଶନ ସଫଳ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ଯଦି ଏହା ସଫଳ ହୁଏ, ତେବେ ମଙ୍ଗଳ ଗ୍ରହରେ ମାନବ ସଭ୍ୟତା ସ୍ଥାପନ ହୋଇପାରିବ ଏବଂ ମଙ୍ଗଳ ଗ୍ରହରେ ଯଦି କେବେ ଜୀବନ ସମ୍ଭବ ହୋଇପାରିଥିଲା, ତେବେ ଏହାର ପ୍ରମାଣ ମଧ୍ୟ ଆମକୁ ମିଳିପାରିବ। ତେବେ ଏଥିପ୍ରତି ଆପଣଙ୍କର ମତାମତ କ'ଣ ରହିଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମଙ୍ଗଳ ଗ୍ରହ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ କିମ୍ବା ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then, have a great day. Bye.